ନାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମୋ ଜନ୍ମଦିନଟିକୁ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏବଂ ଆମ ସମସ୍ତ ସାଥିମାନଙ୍କ ତରଫରୁ ୱଣ୍ଡର୍ ଅଫ୍ ସାଇଲେନ୍ସ ଯେଉଁ ପିଲାମାନେ କୁନି କୁନି ପିଲାମାନେ ଶୁଣିପାରୁନାହାନ୍ତି ବା କହିପାରୁନାହାନ୍ତି ସେମାନଙ୍କ ଗହଣରେ ଆମେ କଟେଇଛୁ ଏବଂ ସେମାନଙ୍କ ପାଇଁ ଆଜି ଗୋଟେ ଡେଣ୍ଟାଲ୍ ଚେକ୍ଅପ୍ କ୍ୟାମ୍ପର ଶିବିରର ଆୟୋଜନ କରାହୋଇଥିଲା ଏବଂ ଡକ୍ଟର ଅର୍ଚିତା ଏଥିରେ ଆମକୁ ସହଯୋଗ କରିଥିଲେ ପିଲାମାନଙ୍କ ଭିତରେ କେମିତି ଦନ୍ତର ସୁରକ୍ଷା ଉପରେ କେମିତି ଅଧିକ ସଚେତନତା ହୋଇପାରିବ ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିଥିଲୁ ଏବଂ ବହୁତ ଖୁସି ଲାଗୁଛି ଆଜି ମୋର ଜନ୍ମଦିନରେ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଏବଂ କୁନି କୁନି ପିଲାମାନଙ୍କ ଗହଣରେ ମୋର ଖୁସିକୁ ବାଣ୍ଟି ମୋତେ ଅଧିକ ଖୁସି ଲାଗୁଛି ଆନନ୍ଦ ଲାଗୁଛି ପିଲାମାନଙ୍କ ସହିତ ବହୁତ ଦିନ ପୁରୁଣା ସମ୍ପର୍କ କିଛିଟା ସ୍ପେସିଆଲ୍ ଅକେଜନ୍ ହେଲେ ମୁଁ ବିଭିନ୍ନ ଜାଗାକୁ ଯାଏ ଏବଂ ଏଇ ସ୍କୁଲକୁ ମଧ୍ୟ ବାରମ୍ବାର ଆସିଛି ବିଗତ ଦିନରେ ଏବଂ ଗୋଟେ ସ୍ପେଶାଲ୍ ବଣ୍ଡିଂ ଅଛି ପିଲାମାନଙ୍କ ସହିତ ସମ୍ପର୍କ ଅଛି ଏବଂ ଏଇ କୁନି କୁନି ପିଲାମାନଙ୍କର ମୁହଁରେ ହସ ଦେଖିଲେ ମୋର ହସ ବା ମୋର ଖୁସି ଦ୍ୱିଗୁଣିତ ହୋଇଯାଏ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ଜଣାଇବାରେ ମୁଁ ଅନୁରୋଧ କରିବି ଯେ ଆପଣମାନଙ୍କର ମଧ୍ୟ ଜୀବନର ବିଶେଷ ମୁହୂର୍ତ୍ତଗୁଡ଼ିକୁ ଆପଣ ଯଦି ସେଇମାନଙ୍କ ସହିତ କଟେଇବେ ଯେଉଁମାନେ କି ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ବା ଟିକିଏ ଦୁଃଖୀ ଅଛନ୍ତି ଯେ ସେମାନଙ୍କ ମୁହଁରେ ଖୁସି ବା ହସ ଫୁଟେଇ ଦେଇପାରିବେ ତାହେଲେ ହିଁ ଜୀବନର ପ୍ରକୃତ ସାର୍ଥକତା ଆସିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।